ପିଲା ମୌସୁମୀ ସମ୍ବଲପୁରରେ ଆଜିକା ରୋଜୁ ରୋଜୁ ବର୍ଷା ହେଇଛି। ସବୁଆଡ଼େ ବର୍ଷା ହେବାର କାରଣରୁ ରାସ୍ତାଘାଟେ ଆଜିକା ପାଣି ମାନେ ଜମା ହେଲେ ସମ୍ବଲପୁର ଲୋକ ଖୁସି ହଉଛନ୍। କାହିଁଲା ଯେ କି 40 ଡିଗ୍ରୀ ଅଧିକା ଯେତେବେଳେ ତାପମାତ୍ରା ଥିଲା ଲୋକମାନେ ତ୍ରାହି ତ୍ରାହି ଚାହୁଁଥିଲେ, ଆର ଏହାଚିନିକା ଯେତେବେଳେ ବର୍ଷା ହେଇଛି ସମସ୍ତେ ଖୁସି ହଉ। ତ କାଁ କହୁଛନ୍ ସମ୍ବଲପୁରବାସୀ, ଆରୁ କେନ୍ତା ଦିଶୁଛି ସମ୍ବଲପୁର ରାସ୍ତାଘାଟ ଦେଖୁନି ଯିବେ ନା ଜୁହାର ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପ୍ରୀତି ଶୁଣୁ ଆପଣ ଦେଖୁଛୁ ଆମ ସୁଗିଲ ପାୱାର ପର ଲୋକମାନଙ୍କର ହସ ଉଲ୍ଲାସର ପରିସୀମା ନାଇଁନ। ଲୋକମାନେ ଏତେ ଖୁସି ହେଇଛନ୍ ଯେ ଯେନ୍ତା ମାନେ ଯୁଗ ଯୁଗ ଧରିକିରି ବର୍ଷା ନାଇଁ ହେଉଥାଇ, ଯେନ୍ତା ନଦୁର୍ଘ୍ୟ ଦୁର୍ଭିକ୍ଷ ପଡ଼ିଥିଲା ସେନ୍ତା ଅବସ୍ଥା ହେଇଛି। ଯଦି ଲୋକଙ୍କର ଖୁସିର ଆଉ ସୀମା ନାଇଁନ। ଲୋକମାନେ ଯେନ୍ ପାଣିକେ ଜଗି ବସିଥିଲେ, କିଏ କହୁଥିଲା ମୀନା ବଜାର ଲାଗି, କିଏ କହୁଥିଲା ଆଉ ଖାଇଥିର ଲାଗି, ଯେନ୍ତା ଡଗ ଡମାଳି ମ୍ୟାଡ଼ାମ୍ ଚାଲି ଆସିଛେ, ସେ ସବୁକେ ଦେଖିକିରି ଆଜି ଗୋଟେ ମାନେ ବାତାବରଣ ଏତେ ଖୁସିମୟ ବାତାବରଣ ହେଇଯାଇଛେ ଯେନ୍ତାକି ସବୁ କୂଳର ଲାଗି ଭଲ୍ ହେ। ଚାଷୀ କୂଳର ଲାଗି ତ ବହୁତ ଆନନ୍ଦିତର କଥା ହେ। ପହିଲା ବର୍ଷା ଦେଖୁନ୍ ମ୍ୟାଡ଼ାମ୍, ଯେତ୍କି ଆଜି ସବ୍ ଯେନ୍ ମଝିରେ ଯେନ୍ ଢୁକୁର ଠାକୁରଟି ହେଇଥିଲା ତାର୍ ବାଦ ବି ଟିକେ ମାନେ ଭଲ୍ ବର୍ଷା ଏଇଟା ହେଇଛେ ବୋଲି କୁହାଯାଇପାରେ। ରୋଜ ରୋଜ ପୁରା ପୁରା ଭଲ ବର୍ଷିଛେ। ଆଚ୍ଛା ମାନେ ଇଏ ଚାଷୀ ମାନେ କେନ୍ତା ହିସାବ ଉପକୃତ ହେଇପାରିବେ ବୋଲି? ଚାଷୀ ମାନେ ମ୍ୟାଡ଼ାମ୍ ଯେନ୍ତା ବର୍ଷା ପହିଲା ବର୍ଷା ନେ ମାନେ ଧାନ ଯେନ୍ ବୁହେବେ ଯେ ତାଙ୍କର ଯେନ୍ ସବୁଯାକ ଟିକେ ସୁବିଧା ହେବା, ପାଣି ଟିକେ ତରଲବା ବୋଲେ ଯେନ୍ ଚାଷ ଜମି ମାନେ ଯେନ୍ ପୁରା ଶୁଖି ଶୁଖି ଯାଇଥିଲା ଖରାନୁ ବୋଲେ ଏହାଦେ ଟିକେ ଭଲସେ ଏଇଟା ପାଣି ପାଇବା ବୋଲେ ଫେର ଭଲ ଧାନ ହେବା ଆଉ। ତ ଜିଲ୍ଲା ପ୍ରଶାସନ ତ ମ୍ୟାଡ଼ାମ୍ ନୂଆ ଯେନ୍ ଏହାଦେ ଆମର ମାନ୍ୟବର କଲେକ୍ଟର ସାହେବ ଆସିଛନ୍ ଅନନ୍ୟ ଦାସ, ତାଙ୍କର ମାନେ ପ୍ରଯୁକ୍ତି ବିଦ୍ୟା ବି ଅଛି ଆଉ ସେ ମାନେ ଭଲ ଶାସନ ବି ଅଛି ଆଉ ମାନେ ମେଣ୍ଟେନ୍ ବି ଭଲ। କଟକରେ ଯେତେବେଳେ ମହାନଗରର କମିଶନର ଥିଲେ ସେ ବହୁତ ବଢ଼ିଆ ପରିଚାଳନା ବି କରିଥିଲେ। ତ ତାଙ୍କର ଆସିବାର ଯୋଗୁଁ ଆମକୁ ଲାଗୁଛି ଯେ ଆମେ ଭଲ ମାନେ ଏଥର ବନ୍ୟା ପରିସ୍ଥିତି ବହୁତ ସମ୍ଭାଳିକି ରହିବା। ଏଥର ବର୍ଷା ତ ବହୁତ ବଢ଼ିଆ ଲାଗୁଛି, ଲୋକମାନେ ବି ବହୁତ ଖୁସି ହେଉଛନ୍। ବର୍ଷା ଦେଖିକି କେନ୍ତା ବନେ କେନ୍ତା ହେଲା ବର୍ଷା? ବନେ ବର୍ଷା ହେଇଛି, ବହୁତ ଜୋର ବର୍ଷା ହେଇଛି। ଆଚ୍ଛା ରାସ୍ତାଘାଟ କେନ୍ତା ହେଇଛି? ପୁରା ରାସ୍ତାଘାଟ ପୁରା କଞ୍ଚା ଅଛେ, ପୁରା ଲୋକମାନେ ବି ପୁରା ବହୁତ ଆନନ୍ଦ ହେଉଛନ୍, ଭଲ ହେଉଛନ୍। ଆଉ ଦେଖିକରି ଲୋକକୁ ବି ବହୁତ ଖୁସି ଲାଗୁଛି, ଲୋକମାନେ ବି ଖୁସି ହେଉଛନ୍। ବହୁତ ଗରମ ଲାଗୁଥିଲା, ଆଉ ଆଜିର ବର୍ଷାଟା ଏନ୍ତା ହେଇଛି ଯେ ଲୋକମାନେ ବହୁତ ଖୁସି ହେଉଛନ୍ ବର୍ଷାକେ ଦେଖିକରି। ଆଉ ରାସ୍ତାଘାଟ ବି ପୁରା ବହୁତ କଞ୍ଚା ଅଛେ, ଜାଗା ଜାଗା ପାଣି ମାନ ବି ରହିଯାଇଛେ, ବଢ଼ିଆ ଲାଗୁଛେ। ବହୁତ ବଢ଼ିଆ ଭଲ ଲାଗ୍ଲା ବର୍ଷା ହେଲା, ବଢ଼ିଆ ଫୋନ୍ କରିବ ଟିକେ ଭଲ ଦେବା ଶିଖେଇଲେ ଭଲ ଲାଗ୍ଲା। ଗରମ କେନ୍ତା ଲାଗୁଥିଲେ ତୁମମାନଙ୍କୁ? କେତେ ଅସୁବିଧା ହେଉଥିଲା? ବହୁତ ଅସୁବିଧା ହେଉଥିଲା, ସବୁ ଖରାପ ହେଉଥିଲା, ବହୁତ ବଢ଼ିଆ ଲାଗୁଛି। ତ ମୁଁ ଦେଖିଲି ଯେ କେନ୍ତା ହିସାବରେ ଗଛ ଲତା ସବୁ ଭିଜି ଯାଇଛି, ରାସ୍ତାଘାଟ ସବୁ କଞ୍ଚା କଞ୍ଚା ଅଛି, ଆଉ ଏହାଚିନି ସମସ୍ତେ ଖୁସି ହେଉଛନ୍ ଗରମ ହେଉଛି କି ତ୍ରାହି ମିଳିଲା ବୋଲିକିନା। ତ ମୁଁ ଶୁଣେ ଛୁଇଁଛି ସମ୍ବଲପୁରକେ ବି ଜୁହାର।